ମୁଁ ବି ଦେଖିବି। ଏ ଘରର ମୂଳଦୁଆ କେତେ ଷ୍ଟ୍ରଙ୍ଗ। ଆରେ କଣ ହେଇଛି ତୋର? କଣ ସେ ଖବର କାଗଜରେ କିଛି ବାହାରିଛି କି? ଆଉ ତୁ ଜୋରରେ ହସୁଛୁ। ହସିବିନି କଣ, ସେମିତିଆ ଖବରଟା ପରା ବାହାରିଛି, ଏକୁ ଯିଏ ପଢିବ ସିଏ ବି ହସିବ। ନଉ ନ ପଢିକି ଦେଖ। ଆରେ ମୁଁ ପଢିବା କଣ ଦରକାର, ତୁ ନିଜେ ପଢିକି କହ ନା। କହୁଛି ଶୁଣ ଶୁଣ, ଇଏ ଗୋଟାଏ ବର ବାହା ହଉ ବେଦିରେ ଶୋଇ ପଡିଲା। ପକ୍କା ଏଇଟା ସୁବି ଟାଇପ୍ର ହିଁ ବାହାଘର ହେଇଥିବ। ଛନ୍ଦିତା ସେମିତି କହନି, କାହିଁକି ନା ବଡ଼ ମୁସ୍କିଲରେ ଏବେ ସବୁ କଥା ଟିକେ ଶାନ୍ତ ପଡ଼ିଯାଇଛି। ତେଣୁ କିଛି କଥା କହିବା ଆଗରୁ ଟିକେ ଭାବି ଚିନ୍ତିକିରି କଥା କହିବୁ, ଟିକେ ଧ୍ୟାନ ଦେବୁ, ହେଲା? କ'ଣ ହେଲା? ମୁଁ ଏବେ ମୋ ନାଁଟା ଶୁଣିଲି ତ, ଛନ୍ଦିତା ମୋ ବିଷୟରେ କିଛି କହୁଥିଲା କି? ନାଇଁ ସୁବିଭଟା, ଛନ୍ଦିତା ତୋ ନାଁରେ ସେମିତି କିଛି କହିନି। ନା ସୁବି, ସେ ମୋ ସହିତ ଅଲଗା କଥା ହଉଥିଲା। ନାଇଁ ଆଈ, ମୁଁ ଶୁଣିଛି ସେ ମୋ ବିଷୟରେ କିଛି ତ ଗୋଟେ କହୁଥିଲା। ହଁ, ମୁଁ ତୋର ମଜାକ ଉଡ଼ଉଥିଲି, ଏବେ କହ କ'ଣ କରିବୁ ମୋର। ଓ, ତୁ ତାହେଲେ ମୋର ମଜାକ ଉଡ଼ଉଥିଲୁ? ନାଇଁ, କିଛି କଥା ନାହିଁ, ମୋତେ କିଛି ବି ଫରକ ହିଁ ପଡ଼ିବନି।